ଏଇଟା ଗୋଟେ ବହୁତ ଭଲ ଜିନିଷ କରୁଛନ୍ତି, ମାନେ କୃଷକମାନଙ୍କୁ ଗୋଟେ ଏନକରେଜମେଣ୍ଟ ପାଇଁ ଏଇଟା କରୁଛନ୍ତି, ଆଉ ସେମାନେ ମାନେ କୃଷକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଆଉ ସେମାନେ ପ୍ରତ୍ୟେକ ଷ୍ଟେପ୍ରେ କେମିତି ଇମ୍ପ୍ରୁଭମେଣ୍ଟ ହେଉଛନ୍ତି ସେ ଜିନିଷଟା ଦେଖୁଛନ୍ତି, ଆଉ ସବୁ କୃଷକମାନେ ଯେଉଁମାନେ ସବୁ ମାନେ ଏଣ୍ଟରପ୍ରେନର ଏଗ୍ରି ଏଣ୍ଟରପ୍ରେନର ସେମାନେ ବର୍ତ୍ତମାନ କେମିତି ଆଗକୁ ବଢ଼ିବେ ତା ଉପରେ ମାନେ ଭଲ କାମ କରୁଛନ୍ତି, ତ ମୁଁ ବହୁତ ଖୁସି ସେଇ ଟିମ୍ ମାନଙ୍କ ସହିତ ମିଶିକି କାମ କରିବା ପାଇଁ। ଆଉ ମୁଁ ଓଡ଼ିଶାକୁ ଆସିଛି ଚେନ୍ନାଇରୁ କେବଳ ଏଇ ଜିନିଷଟା ପ୍ରୁଭ୍ କରିବା ପାଇଁ ଯେ ବି ଦ ଚେଞ୍ଜ, ଫାର୍ଷ୍ଟ ୟୁ ହାଭ୍ ଟୁ ବି ଦ ଚେଞ୍ଜ ବିଫୋର୍ ଚେଞ୍ଜିଂ ଦି ଏନଭାରମେଣ୍ଟ। ସୋ ଥ୍ୟାଙ୍କ ୟୁ।